ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଚାଲନ୍ତୁ, ଆଜି ବୁଲିଯିବା ହାଇଦ୍ରାବାଦର ଫେମସ୍ ଚିଲକୁର ବାଲାଜୀ ଟେମ୍ପଲ୍। ଚାଲନ୍ତୁ। ଆମକୁ ବହୁତ ଡେରି ହେଇଯାଇଥିଲା ଯିବା ପାଇଁ। ଫିର୍ ବି ଆମେ ସମସ୍ତେ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରି ଗଲୁ ଚିଲକୁର ବାଲାଜୀ। ଆମ ଘରଠାରୁ ପ୍ରାୟ 20 କିଲୋମିଟର ଦୂର ହେବ ଟେମ୍ପଲ୍। ଆମେ ସେ ଜାଗାକୁ ପୂର୍ବରୁ 5ରୁ 6 ଥର ଯାଇ ସାରିଛୁ। ମୋ ଭଉଣୀ ଏତେ ଥର ଆସି ମଧ୍ୟ ସେ ଜାଗାକୁ କେବେ ଯାଇନଥିଲା, ତ ସେ କହିଲା କି ଚାଲ ଯିବା ଟେମ୍ପଲ୍ ଦର୍ଶନ କରିବା ପାଇଁ। ଏଠିକାର ଲୋକ ଆଉ ମୋ ହଜବେଣ୍ଡ ବାଲାଜୀଙ୍କୁ ବହୁତ ବିଶ୍ୱାସ କରନ୍ତି। କୁହନ୍ତି କି ତମେ ଯାହା ୱିଶ୍ କରିବ, ଫୁଲଫିଲ୍ ହୋଇଥାଏ। ଆମେ ମାନେ ପହଞ୍ଚି ଗଲୁଣି ଚିଲକୁର ବାଲାଜୀ ଟେମ୍ପଲକୁ ଯିବା ପାଇଁ। ପ୍ରଥମେ ଗାଡ଼ି ପାର୍କିଂ ପାଇଁ ଟିକେଟ କାଟିବାକୁ ପଡ଼ିଥାଏ। ଇଏ ହେଉଛି ସେଠିକାର ପାର୍କିଂ ଏରିଆ। ଗାଡ଼ିକୁ ପାର୍କିଂରେ ରଖିଦେଇ ବାହାରି ଗଲୁ ମନ୍ଦିର ଆଡ଼କୁ। ମନ୍ଦିରକୁ ଯିବା ରାସ୍ତାରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଦୋକାନ ବି ଦେଖିବାକୁ ମିଳିବ ଏବଂ ବହୁତ ପ୍ରକାରର ଫ୍ରୁଟ୍ସ ବି ମିଳିଯାଏ କମ୍ ଦାମରେ। ଏହି ମନ୍ଦିରରେ ଏମିତି ମାନ୍ୟତା ଅଛି କି ତମେ ଯେତେବେଳେ କିଛି ମାନସିକ ରଖିବ, ସେତେବେଳେ ମନ୍ଦିର ଚାରିପାଖେ ବୁଲି ଗୋଟିଏ ଫେରା ନେଇକି ତମ ମାନସିକ ରଖିବ ଏବଂ ଯେତେବେଳେ ତମ ମାନସିକ ପୁରା ହେଇଯିବ, ପୁଣି ଆସି ମନ୍ଦିର ଚାରିପାଖେ ବୁଲି 11ଟି ଫେରା ନେବ। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଠି ନିଜେ ହିଁ ବାହାରେ ନଡ଼ିଆ ଫଟେଇ ଭିତରକୁ ଯାଇଥାନ୍ତି। ଆମେ ମାନେ ଟିକେ ତିଲକ ଲଗେଇ ଭିତରକୁ ଚାଲିଥିଲୁ। ଭିତରେ ଫୋନ୍ ଆଲାଉ ନଥିବାରୁ ଆମେ ଦର୍ଶନ ସାରି ବାହାରକୁ ଆସିଥିଲୁ। ସେଦିନ ବହୁତ ଭିଡ଼ ଥିଲା, ଏଥିରେ ଦେଖି ଜାଣିପାରୁଥିବେ। ଭିତରରୁ ବାହାରିଲା ପରେ ଆପଣଙ୍କୁ ଛୋଟ ମାର୍କେଟ ଟିଏ ମିଳିବ, ଯୋଉଠି ବହୁତ ପ୍ରକାରର ଜିନିଷ ବିକ୍ରି ହୋଇଥାଏ। ଯେଉଁମାନେ ଏହି ଜାଗାକୁ ଆସିଥିବେ, ସେମାନେ ଜାଣିଥିବେ ଏଇଠାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ କେତେ କମ୍ ଦାମରେ ମିଳିଥାଏ। ମାର୍କେଟ ବୁଲି ବାହାରକୁ ଆସିଲା ପରେ ଗୋଟେ ଗଛ ଉପରେ ନଜର ପଡ଼ିଥିଲା, ଯୋଉଥିରେ ବହୁତ ବଡ଼ ବଡ଼ ବାଦୁଡ଼ି ବସିଥିଲେ। ଦର୍ଶନ ସାରି ଫେରିଲା ବେଳକୁ ହୋଇଯାଇଥିଲା ଦିନ 3ଟା। ତ ଆମେ ଆମର ଲଞ୍ଚ ପାଇଁ ଗୋଟିଏ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ବି ବାଲାଜୀଙ୍କ ଦର୍ଶନ କରିବା ପାଇଁ ଆସୁ, ସବୁବେଳେ ଏପଟ ସାଇଡ୍ ଲଞ୍ଚ ସାରିକି ହିଁ ଯାଇଥାଉ ନା। ଏପଟ ସାଇଡ୍ ବହୁତ ସାରା ରେଷ୍ଟୁରାଣ୍ଟ ଦେଖିବାକୁ ମିଳିଥାଏ, ସେ ବି ବିଭିନ୍ନ ପ୍ରକାରର ଏବଂ ଖାଇବା ବି ବହୁତ ଟେଷ୍ଟି ଥାଏ। ପରେ ଆଜି ବି ଯାଇଥିଲୁ ଗୋଟିଏ ନୂଆ ରେଷ୍ଟୁରାଣ୍ଟକୁ ଟ୍ରାଏ କରିବା ପାଇଁ କି ସେଠିକାର ଖାଇବା କୋଉ ଭଳି। ଭିତରର ଇଣ୍ଟେରିୟର ବହୁତ ସିମ୍ପଲ ଆଉ ସୁନ୍ଦର ଥିଲା। ଆଉ ଜାଣିବାକୁ ପାଇଲୁ କି ସେଠି ମନ୍ଦିର ବି ବ୍ୟବସ୍ଥା ରହିଛି। ଯେଉଁମାନଙ୍କୁ ମନ୍ଦି ଖାଇବାର ଥିବ, ସେ ଉପର ଫ୍ଲୋରରେ ଯାଇ ବସି ଖାଇପାରିବ। ଛୁଆମାନଙ୍କୁ ଖେଳୁଥିବାର ଦେଖି ମିଶୁ ଜିଦ୍ କରୁଥିଲା କି ମୁଁ ତାଙ୍କ ପାଖକୁ ଯିବି, ବଟ୍ ଆମେ ତାକୁ ବୋଟଲ ଦେଇ ବସାଇ ଦେଲୁ ଏବଂ ଆମ ଖାଇବା ବି ଅର୍ଡର ଚାଲିଥିଲା। ମଧ୍ୟରେ ଆମ ଷ୍ଟାର୍ଟର ପଳେଇ ଆସିଥିଲା। ଖାଇବା ପ୍ଲେଟ୍ ସବୁ ଟେବୁଲ ଉପରେ ଦେଖି ମିଶୁ ଡାକିକି ଟେବୁଲକୁ ଜୋରେ ଜୋରେ ବାଡ଼େଇବାକୁ ଲାଗିଲା କି ମୋତେ ବି ଦିଅ, ମୁଁ ବି ଖାଇବି। ବେଶୀ ପରିଶାନ କରିବାରୁ ମୁଁ ନେଇ ତାକୁ ଟିକେ ବାହାରୁ ବୁଲେଇ ଆଣିଥିଲି। ସେତିକି ମଧ୍ୟରେ ଆମ ମେନ୍ କୋର୍ସ ପଳେଇ ଆସିଥିଲା। ଆଉ ତା ପାଇଁ ମୁଁ କର୍ଡ଼ ରାଇସ୍ ଟିକିଏ ମଗେଇଥିଲି। ଭାବିଲି ଖାଇବ ବୋଲି, ବଟ୍ ଗୋଟିଏ ଦୁଇ ଚାମଚ ହିଁ ଖାଇଥିଲା। ମିର୍ଷାକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ମୋ ଲଞ୍ଚ କରିନେଇଥିଲି। ତାପରେ ଆମେ ମା ଝିଅ ଦୁଇ ଜଣ ବାହାରି ଗଲୁ ହୋଟେଲ ଭ୍ରମଣରେ। ବୁଲାବୁଲି ସାରି ଆମେ ଘରକୁ ଫେରି ଆସିଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓରେ। ରହିଲି, ନମସ୍କାର।